ଜଙ୍ଗଲରେ ଶୀତ ଦିନ ଆସିବାର ଥାଏ। ସେଥିପାଇଁ ରାନୁ ଚଢ଼େଇ, ମିଠୁ ଶୁଆ ଆଉ ଝୁନୁ ଚଢ଼େଇ ଏମାନେ କଥା ହଉଥାନ୍ତି। ଝୁନୁ, ମିଠୁ ଭାଇ, ଶୀତ ଦିନ ତ ଏବେ ଆସିଯିବ। ଆମେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଆମକୁ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ହେଲେ ରାନୁ ଚଢ଼େଇ, ଆମକୁ କଣ କରିବାକୁ ପଡ଼ିବ? ଆମକୁ ଶୀତ ଦିନରେ ରକ୍ଷା ପାଇବା ପାଇଁ ଜଙ୍ଗଲରୁ କିଛି ଶୁଖିଲା ଘାସ ସଂଗ୍ରହ କରି ଆଣି ଆମ ବସାରେ ଲଗାଇ ଦେବାକୁ ପଡ଼ିବ। ରାନୁର ଏପରି କଥା ଶୁଣି ମିଠୁ ଶୁଆ କହିଲା, ରାନୁ, ଆମେ ତ ଖାଦ୍ୟ ସଂଗ୍ରହ କରିବାନି କହିଲୁଣୁ କାହିଁକି? ଝୁନୁ ଚଢ଼େଇ କହିଲା, ହଁ ହଁ ରାନୁ, ଆମକୁ ଶୀତ ଦିନେ ବହୁତ ଥଣ୍ଡା ଲାଗିବ ନା, ଆମେ ତ ଘରୁ ବାହାରିବାନି। ଆଉ ଖାଦ୍ୟ ସଂଗ୍ରହ କରି ଆଣି ରଖିଥିଲେ ସିନା ଖାଇବା। ରାନୁ ଚଢ଼େଇ, ମୁଁ ଶୁଣିଛି ଏଇଭଳିଆ ଶୀତ ଯୋଉ ଏବେ ପଡେ, ସେ ବର୍ଷ ହାଡ଼ ଭଙ୍ଗା ଶୀତ ପଡେ। ଆଉ ହଁ, ବହୁ ଜୋରରେ ବରଫ ପଡେ ମଧ୍ୟ। ଆଉ ବରଫ ବର୍ଷା ହେଲେ ଥଣ୍ଡା ଲୋ ମା, ବହୁ ଜୋର ହୁଏ ଲୋ। ମିଠୁ ଭାଇ, ଝୁନୁ, ଆମେ ଚାଲ ଶୀଘ୍ର ଯିବା, ଶୁଖିଲା ଘାସ ସଂଗ୍ରହ କରି ଆଣିବା। ଆମ ପାଖରେ ସମୟ ବହୁତ କମ ଅଛି, କାମ ବି ମଧ୍ୟ ବହୁତ ଅଛି। ଏମିତି କହି ରାନୁ ଚଢ଼େଇ, ମିଠୁ ଶୁଆ, ଝୁନୁ ଚଢ଼େଇ ଘାସ ଆଣିବା ପାଇଁ ଆରପଟ ଜଙ୍ଗଲକୁ ଯାଉଥାନ୍ତି। ହଠାତ୍ ସେମାନଙ୍କର ନଜର ପଡ଼ିଲା କାଳୁ କାଉ ଓ ଗୋରି କାଉ ଉପରେ। ସେମାନେ ସେଇଠୁ କାଳୁ କାଉ ଓ ଗୋରି କାଉ ପାଖକୁ ଗଲେ। ହେଇରେ, ଏମିତି ସଜବାଜ ହେଇକି ତମେ ମାନେ କୁଆଡେ ଯାଉଛ କି ରେ? ଗୋରି ଦିଦି, ଶୀତ ଦିନ ତ ଆସିବାର ଅଛି, ସେଥିପାଇଁ ଆମେ ମାନେ ସବୁ କଥାବାର୍ତ୍ତା ହେଇ ଯାଉଛୁ କିଛି ଶୁଖିଲା ଘାସ ସଂଗ୍ରହ କରି ଆଣି ଆମେ ବସାରେ ରଖିବୁ। ଆଉ ହଁ, ଖାଦ୍ୟ ବି ସଂଗ୍ରହ କରି ଆଣିବୁ। ଶୀତ ଦିନ ତ ହାଡ଼ ଭଙ୍ଗା ଶୀତ ପଡୁଛି ନା, ଶୀତରେ ତ ଘରୁ ବାହାରି ହେବନି। ସେଥିପାଇଁ ଖାଦ୍ୟ ବି ସଂଗ୍ରହ କରି ଆଣି ଆମେ ରଖିବୁ। ଆରେ ହେ, ତମେ ମାନେ ସବୁ ପକ୍ଷୀ ମାନେ ବହୁତ ବୋକା ଆଉ ଓଲଟା କାମ। ଗୋରିର ଏପରି କଥା ଶୁଣି ମିଠୁ ଶୁଆ କହିଲା, ହେ ଗୋରି କାଉ, ତୁ ଯିବା କଥା ଯଦି ଆମ ସହିତ ଆସ, ନହେଲେ ତୁ ଆମକୁ ଏତେ କଥା କଣ ପାଇଁ କହୁଛୁ? ଏ ନାକରେ କଥା କହି, ଏ ମୋଟା ଥଣ୍ଟା ବାଲି, ତ ବେଶୀ କଥା କହୁଛୁ ଆଉ। ଥଣ୍ଡା ଫଣ୍ଡା କିଛି ପଡ଼ିବନି। ମୋ ବାପ ଘର ଗାଁରେ ମେଳା ପଡ଼ିଛି, ଚାଲ ସମସ୍ତେ ଆମେ ଯିବା ମେଳା ଦେଖିକି ଆସିବା। ନାଇଁ ନାଇଁ ଗୋରି ଦିଦି, ଆମେ ମେଳା ଦେଖିବାକୁ ଯିବୁନୁ। ଶୀତ ଦିନ ଆସିଲେ ଆମେ କଣ କରିବୁ? ଆମେ ଘାସ ପାଇଁ ଯିବୁ। ଥଣ୍ଡା ଫଣ୍ଡା କିଛି ପଡ଼ିବନି, ଚାଲ ମୋ ସହିତ ଯିବ। ଆଉ ଆଉ ସବୁବେଳେ ତ ଖାଲି କାମ ଆଉ। ଏ କାମ କାମ କହି ଆମେ ମାନେ କେତେବେଳେ ଲାଇଫଟାକୁ ଏନ୍ଜୟ କରିପାରୁନା, ନୁହଁ କାଳୁ? ଆମର କଣ ଅଛି, ଆମେ ତ ଏମିତି ଲାଇଫକି ସବୁବେଳେ ଏନ୍ଜୟ କରିବୁ। ଗୋରି, ଆମେ ଜାଣିଥିଲୁ ତମେ ଯିବନି ବୋଲି। ଯେହେତୁ ବାଟରେ ଦେଖା ହେଲା, ଆମେ ତମକୁ ଟିକେ ଡାକିଦେଲୁ। ତମେ ଗଲେ ଯାଅ, ନହେଲେ ନାହିଁ। ମିଠୁ ଭାଇ, ଝୁନୁ, ଆସ ଯିବା ଆମେ। ଏମିତି କହି ସେମାନେ ସେଠୁ ଚାଲିଗଲେ। ହେଇଟି ବା କାଳୁ, ଏମାନଙ୍କ କଥାରେ ଆମକୁ କଣ ଲେନ ଦେନ ଅଛି? ଆମେ ଚାଲ ଯିବା ମେଳା ଦେଖିବାକୁ। ସେମାନେ ମୂର୍ଖ ଆରକ ବୋଲି ଆମ ସହିତ ମେଳା ଦେଖିବାକୁ ଆସିଲେନି। ଏପଟେ ରାନୁ ଚଢ଼େଇ, ମିଠୁ ଶୁଆ, ଝୁନୁ ଶୁଖିଲା ଘାସ ଆଣି ନିଜ ଘରେ ସଂଗ୍ରହ କରି ରଖିଲେ। ଏପଟେ ଗୋରି ତା ସ୍ୱାମୀ କାଳୁକୁ ନେଇ ତା ବାପ ଘରକୁ ମେଳା ଦେଖିବାକୁ ଗଲା। କିଛି ଦିନ ଏମିତି ବିତିଗଲା। ଜଙ୍ଗଲରେ ବହୁତ ଜୋରରେ ହାଡ଼ ଭଙ୍ଗା ଶୀତ ପଡ଼ିଲା। ଏପଟେ ତ ଚଢ଼େଇ ମାନେ ଖାଦ୍ୟ ଆଉ ଜଙ୍ଗଲରୁ ଶୁଖିଲା ଘାସ ଆଣି ନିଜ ବସାରେ ସଜାଇ ଦେଇଥିଲେ। ହେଲେ କାଳୁ ଓ ଗୋରି କାଉ ତ ଶୁଖିଲା ଘାସ ସଂଗ୍ରହ ନ କରି ଶୀତରେ ଥରୁଥାନ୍ତି। କାଳୁ, କି ଶୀତ ଲୋ ମା, ମତେ ଲାଗୁଛି ଏ ଶୀତରେ ମୁଁ ମରିଯିବି କାଳୁ। ଗୋରି, ତୁ ତ ମୋ କଥା ଜମା ବି ଶୁଣିଲୁନୁ। ଆମେ ଯଦି ସେ ରାନୁ ଚଢ଼େଇ, ମିଠୁ ଶୁଆ, ଝୁନୁ କଥା ଟିକେ ଶୁଣି ସେଦିନ ମେଳା ଦେଖିବାକୁ ନ ଯାଇ ତାଙ୍କ ସହିତ ଘାସ ଆଣିବାକୁ ଯାଇଥାନ୍ତେ, ତାହେଲେ ଆମକୁ ଏମିତି ପରିସ୍ଥିତିରେ ପଡ଼ିବାକୁ ପଡ଼ିନଥାନ୍ତା। ହଁ କାଳୁ, ତମେ ଠିକ କଥା କହିଛ। ଦେଖେ ଗୋରି, ତୁ ଯଦି ଟିକେ ଆଗରୁ ଏ କଥାଟା ଭାବିଥାନ୍ତୁ ତାହେଲେ ଭଲ ହେଇଥାନ୍ତା। ଆଉ ଏବେ ଭାବି କଣ ହବ? ଛାଡ଼, ମୋର ତ ଭାଗ୍ୟ। ଗୋରି, ତୁ ତ ମତେ ସବୁବେଳେ ଖାଲି ଅସୁବିଧାରେ ପକେଇବାରେ ଲାଗିଛୁ। ହଉ ହଉ କାଳୁ, ମୋର ଭୁଲ ହେଇଯାଇଛି। ଏବେ କଣ କରିବା ଟିକେ ଭାବ। ଗୋରି, ମୁଁ ଭାବୁଛି ଆମକୁ ଏ ପରିସ୍ଥିତିରେ ଏତେ ଶୀତ ରାତିରେ କେବଳ ରାନୁ ଚଢ଼େଇ ହିଁ ଆମକୁ ସାହାଯ୍ୟ କରିପାରିବ। ଏହା କହି କାଳୁ ଓ ଗୋରି ରାନୁ ଚଢ଼େଇ କବାଟ ଠକ୍ ଠକ୍ କଲେ। ଗୋରି କହିଲା, ରାନୁ, ମୋ ସୁନା ଭଉଣୀଟା, କବାଟ ଟିକେ ଖୋଲିଦେ। ମତେ ବହୁତ ଜୋରରେ ଥଣ୍ଡା ଲାଗୁଛି, ମୁଁ ଏ ବାହାରେ ରହିପାରିବିନି।
କଣ ହେଲା କାଳୁ ଭାଇ ଗୋରି ଦିଦି, ଏବେ ଶୀତ କରୁଛି ନା? ହଉ ତମେ 2 ଜଣ ଘରକୁ ଆସ। କାଳୁ କାଉ ଓ ଗୋରି କାଉ ସେମାନେ ରାନୁ ଚଢ଼େଇ ଘରକୁ ଆସିଲେ। ରାନୁ, ତୁ ଆମକୁ କ୍ଷମା କରିଦେ। ଆମେ ଯେତେ ବହୁତ ହଇରାଣ କରିଛୁ, ବହୁତ କଥା ମଧ୍ୟ କହିଛୁ। ରାନୁ, ତୁ ଯଦି ଆଜି କବାଟ ଖୋଲିନଥାନ୍ତୁ ତାହେଲେ ଆମେ 2 ଜଣ ଶୀତରେ ମରିଥାନ୍ତୁ। ତତେ ବହୁତ ବହୁତ ଧନ୍ୟବାଦ ଲୋ।